ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସୁସ୍ମିତା ଖାନା ଖଜାନାକୁ। ମୁଁ ସୁସ୍ମିତା ଆଜି ନେଇ ଆସିଛି ତାଳ ଚକୁଳି। ତ ଚାଲନ୍ତୁ ତାର ରେସିପି ଦେଖି ନେବା। ମୁଁ ଏଠାରେ 1.5ରୁ 2 ଲିଟର ତାଳ ଜୁସ୍ ନେଇଛି ଆଉ 1 କିଲୋ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ବତୁରେଇକି ରଖିଥିଲି। ତାକୁ ଭଲସେ ମୁଁ ପୁରା ଧୋଇକି ନେଇକି ରଖିଛି ଆଉ ଗୋଟେ ନଡ଼ିଆକୁ ମୁଁ ଏଠାରେ କୋରିକି ନେଇଛି। ତ ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠାରେ ଅଳ୍ପ ଚାଉଳକୁ ଦେବି, ଅଳ୍ପ ନଡ଼ିଆ ଆଉ ଅଳ୍ପ ତାଳ ଜୁସ୍କୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି କିଛି ପାଣିର ଆବଶ୍ୟକତା ହୁଏ, ମୁଁ ଏଠାରେ ପାଣି ବଦଳରେ ତାଳର ଜୁସ୍ ଅଧିକ ମାତ୍ରାରେ ଦେଇଦେବି, କିନ୍ତୁ ପାଣିରେ ବ୍ୟବହାର କରିବି ନାହିଁ। ତାପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବ୍ୟାଟରଟି ମୋର ଏତିକି ବହଳିଆ ରହିଛି ଆଉ କଲର୍ ମଧ୍ୟ ଟିକେ ୟେଲୋଇଶ୍ କଲର୍ ଆସିବ। ଏମିତି ଆଉ ସବୁକୁ ଆମେ ମଧ୍ୟ ଏମିତି ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଦେଖନ୍ତୁ, ମୁଁ ଦୁଇଥର ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ବ୍ୟାଟରଟି ସମାନ ମାତ୍ରାରେ ବହଳିଆ ରହିଛି। ଏମିତି ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ମୋର ଟୋଟାଲ୍ ଏତିକି ବ୍ୟାଟର ହେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆବଶ୍ୟକତା ଅନୁସାରେ ଏବେ ଆମେ ପାଣି ଦେବା। ବ୍ୟାଟରଟି ବେଶୀ ପତଳା କରିବା ନାହିଁ, ଯେହେତୁ ତାଳର ପିଠା ବେଶୀ ପତଳା ହୁଏ ନାହିଁ। ଏବେ ଦେଖନ୍ତୁ, ମୁଁ ଏଠାରେ ବ୍ୟାଟରଟିକୁ ଏତିକି ବହଳିଆ ରଖିଛି। ତାଳର ଚକୁଳିର ବ୍ୟାଟରଟିକୁ ଟିକେ ଅଧିକ ବହଳିଆ ରଖିବାକୁ ପଡ଼େ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଏଠାରେ ଗୋଟେ ନନଷ୍ଟିକ୍ ତାୱାକୁ ଗରମ କରିନେଇଛି। ତାପରେ ଅଳ୍ପ ଟିକେ ସୋରିଷ ତେଲ ଦେବା। ତାପରେ ମୁଁ ଏଠାରେ ଛୋଟ ବାଇଗଣ ନେଇଛି କାଟିକି, ଯେଉଁଟାକି ଆମେ ତେଲକୁ ଚାରିପାଖରେ ମେଲାଇବା ପାଇଁ ଏହା ଆମର ବହୁତ ହେଲ୍ପ କରିଥାଏ। ଆପଣ ଚାହିଁଲେ ଟିସୁ ପେପର୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଆମେ ଯେଉଁ ରଖିଥିଲେ ବେଟରଟିକୁ, ତାକୁ ଦେଇଦେବା। ଆଉ ମନେ ରଖିବେ, ଏଠାରେ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋରେ ରଖିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ତାଳର ପତ୍ର ନେଇଛି। ଏମିତି ଆମେ ଧରିବା ଆଉ ଚାରିପାଖରେ ବ୍ୟାଟରଟିକୁ ମେଲାଇ ଦେବା, ଯେମିତି ଚକୁଳିର ସେପ୍ ହେଇଯିବ। ଆଉ ପତଳା ପତଳା କରିବା, ଯେମିତି ଚକୁଳିଟି ଆମର ପତଳା ହେବ ଆଉ ସଫ୍ଟ ହେବ। ଦେଖନ୍ତୁ, ମୁଁ ଏଠାରେ କେମିତି କରୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିଦେବା, ଦେଲେ ଯାଇ ପିଠାଟି ଆମର ଫାଟିବ ନାହିଁ। ଏବେ ଦେଖନ୍ତୁ, ଚକୁଳିଟି ପୁରା ସେପ୍ ହେଇଯିବ ଆକାରରେ ଏବଂ ଚାରିପାଖରେ ମଧ୍ୟ ପିଠାଟି ହେଇଗଲାଣି। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟାଇ ଦେବା। ଏବେ ଦେଖନ୍ତୁ, ଆମର ଚକୁଳି ପିଠାଟି ଗୋଟେ ସାଇଡ଼୍ର କେତେ ସୁନ୍ଦର ରେଡ଼ିସ୍ ବ୍ରାଉନ୍ କଲର୍ ଦେଖାଯାଉଛି। ଏବେ ଆମେ ପିଠାଟିକୁ କାଢ଼ି ନେବା ଏବଂ ଆଉ ଗୋଟେ ପିଠା ମଧ୍ୟ କରିନେବା। ଯେତେବେଳେ ଆମେ ଏମିତି ଟିକେ ଅଳ୍ପ ସୋରିଷ ତେଲ ଦେବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ ରଖିବା। ତାପରେ ଆମେ ବ୍ୟାଟରଟିକୁ ଦେଇ ସାରିଲା ପରେ ତାଳପତ୍ର ସାହାଯ୍ୟରେ ପିଠାଟିକୁ ସେପ୍ ଦେଇଦେବା। ଆଉ ସେପ୍ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ମିଡ଼ିୟମ୍ କରିବା। ତାଳର ଚକୁଳି କରିଲା ବେଳେ ଆମକୁ ତାଳପତ୍ରର ସାହାଯ୍ୟ ଦରକାର ପଡ଼ିଥାଏ, କାହିଁକି ନା ତାଳପତ୍ର ଟିକେ ହାର୍ଡ଼ ଥାଏ। ସେଥିପାଇଁ ଆମକୁ ପିଠାର ସେପ୍ ଦେବାର ବହୁତ ହେଲ୍ପ କରିଥାଏ। ସେଥିପାଇଁ ଆମେ ତାଳ ଚକୁଳି କଲାବେଳେ ତାଳପତ୍ରର ସାହାଯ୍ୟ ନେଇଥାଉ। ଏବେ ତ ପାଚିଲା ତାଳର ସିଜିନ୍ ଚାଲିଛି। ଆପଣଙ୍କ ପାଖରେ ଯଦି ପାଚିଲା ତାଳ ଆଭେଲେବୁଲ୍ ଥିବ, ତାହେଲେ ତାଳ ମଣ୍ଡ କାଢ଼ି ଆପଣ ଚକୁଳି ପିଠା କରିପାରିବେ। ଆଉ ମନେ ରଖିବେ, ତାଳର ମଣ୍ଡ ଠାରୁ ଚାଉଳ ଗୁଣ୍ଡ ଯଦି ଅଧିକ ହୋଇଯିବ, ତାହେଲେ ପିଠାଟି ଆମର ଫାଟିଯିବାର ସମ୍ଭାବନା ଥାଏ। ତେଣୁ ସେଥିପାଇଁ ମୁଁ ଏଠାରେ ମାପ ନେଇଛି 1.5ରୁ 2 ଲିଟର ତାଳମଣ୍ଡ ହିସାବରେ 1 କେଜି ଅରୁଆ ଚାଉଳ କିମ୍ବା ଅରୁଆ ଚାଉଳର ଚୁନାକୁ ନେଇପାରିବେ। ଦେଲେ ଯାଇ ଆପଣଙ୍କର ପିଠା ପରଫେକ୍ଟ ହେବ। ଏବେ ଦେଖନ୍ତୁ, ପିଠା ଗୁଡ଼ିକ ଆମର କେତେ ସୁନ୍ଦର ହେଉଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମନେ ରଖିବେ, ଯେତେବେଳେ ଆମେ ତେଲ ଦେବା, ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ସ୍ଲୋ କରିଦେବା। ତାପରେ ତେଲଟିକୁ ଚାରିପାଖରେ ମେଲେଇ ଦେଇ ସାରିଲା ପରେ ବ୍ୟାଟରଟିକୁ ଦେଇଦେବା। ଆଉ ବ୍ୟାଟରଟିକୁ ତାଳପତ୍ର ସାହାଯ୍ୟରେ ଆମେ ପିଠାର ସେପ୍ ଦେଇ ସାରିଲା ପରେ ଯାଇକି ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବଢ଼େଇବା। ତାପରେ ଯାଇ ଆମର ପିଠାଟି ପୁରା ଠିକ୍ ମାତ୍ରାରେ ହେବ। ଯଦି ତା ପୂର୍ବରୁ ଆପଣ ବଢ଼େଇ ଦେଇଛନ୍ତି କିମ୍ବା ତାପରେ ଆପଣ ସ୍ଲୋ ରଖିଛନ୍ତି, ତାହେଲେ ପିଠାଟି ଫାଟିଯାଏ ମଝିରୁ। ଏବେ ଦେଖନ୍ତୁ, ମୁଁ ପିଠାଟିକୁ ସେପ୍ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ ବଢ଼ାଇ ଦେବି। ତାପରେ ଗୋଟିଏ ସାଇଡ଼୍ ହେଇସାରିଲା ପରେ ଚାରିପାଖରୁ ଆମର ପିଠାଟି ଆପେ ଆପେ ଉଠିଯିବ। ତାପରେ ଯାଇ ଆମେ ପିଠାଟିକୁ ଓଲଟାଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଓଲଟାଇ ସାରିଲା ପରେ ମୋର ପିଠାଟି କେତେ ସୁନ୍ଦର ପୁରା ଫମ୍ପା ଫମ୍ପା ହେଇଛି। ଜାଣିବେ ଯେ ପିଠାଟି ପୁରା ପରଫେକ୍ଟ ଅଛି, ସଫ୍ଟ ମଧ୍ୟ ରହିବ ଆଉ ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲଟିକୁ ନୂଆ କରି ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ଏମିତି ନୂଆ ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank you.